তো আফটার মাল্যগিরি বাবুসান মান্তিঙ্কর নেক্সট ফিল্ম কোণ বাবুসান মান্তি কিন্তু তার ফেসবুক নু অফিসিয়ালি কিন্তু সেয়ার করছেন যে তার নূয়া গোটে ফিল্ম আসবাক যাচ্ছি যেটা ডিরেক্টর এটি অনেক অশোকপতি অশোকপতি বাবুসান মান্তি গোটে ব্র্যান্ড সিরিজ লিখুছি গোটে কম্বো সেট অশোকপতি ডিরেকশন বাবুসান মান্তিঙ্কর যোউ যোউ সিনেমাকে আসিছি লাস্ট গোটে সিনেমা থাকে মিস্টার মজনু মতো বহুত খারাপ লাগিলা সেটা ছাড় বট তা যে সিনেমা না লাভ পাই কুছ বি করে কুহ বা তু যে সেই কুহ ହଁ ଗୋଟେ ବ୍ରାଣ୍ଡ ବ୍ରାଣ୍ଡ ସିନେମା ଅଶୋକପତି ଆଉ ବାବୁସାନ ମହାନ୍ତି ସିରିୟସ୍ଲି କହୁଛି ଲାଭ ମାଷ୍ଟର ବହୁତ ବଡ଼ ସିନେମା ତ ଏଇ କମ୍ବ ଗୋଟେ କମ୍ବ୍ୟାକ୍ କରୁଛନ୍ତି ରଜରେ 2024ରେ ରଜରେ ୟେସ୍ ଅଶୋକପତି ଲାଷ୍ଟ ସିନେମା କହିବେ ଗୁଡୁ ଗ୍ୟାଙ୍ଗଷ୍ଟର ଆମ ବହୁତ ମୋତେ ବହୁତ ହି ଭଲ ଲାଗିଥିଲା ବହୁତ ହି ଭଲ ଲାଗିଥିଲା ଓକେ ଆଣ୍ଡ ଅଶୋକପତି ଗୋଟେ ଭଲ ଜଣେ ଡିରେକ୍ଟର ବହୁତ ଅଡିଏନ୍ସ ମାନେ କହୁଛନ୍ତି ଯେ ଗୋଟେ ଅଶୋକପତି ମାନେ କପି ସିନେମା କରୁଛନ୍ତି ଅଶୋକପତି ଗୋଟେ କପି କ୍ୟାଟ୍ ହଁ ବଟ୍ ତା ସିନେମାକୁ ଦେଖନ୍ତୁ ବକ୍ସ ଅଫିସ୍ କଲେକ୍ସନ୍ ବକ୍ସ ଅଫିସ୍ କଲେକ୍ସନ୍ କେତେ ହିଟ୍ ହେଇଛି ଆପଣ ଜାଣିଛନ୍ତି ବଢ଼ିଆ ହିଟ୍ ହେଇଛି ବକ୍ସ ଅଫିସ୍ କଲେକ୍ସନ୍ ତ ଏଇ କମ୍ବ କାମବ୍ୟାକ୍ କରୁଛନ୍ତି ରଜରେ ତ ସିନେମାଟା ନାଁ କ'ଣ ସିନେମାଟା ନାଁ ଏବେ ବି ମାନେ ଠିକ୍ କରାହେଇଛି ବଟ୍ ଆମମାନଙ୍କ ପାଖରେ ଦିଆଯାଇନି ତ ଲୋକମାନେ କହୁଛନ୍ତି ଭାଇ ସିନେମାଟା ନାଁ କ'ଣ ସିନେମାଟାର ଆକ୍ଟ୍ରେସ୍ କିଏ ବହୁତ କିଛି କ୍ୱେଶ୍ଚନ୍ ଅଛି ତ ମୁଁ ଏଇ କ୍ୱେଶ୍ଚନ୍କୁ ଆନ୍ସର୍ ଦେମି ଏଇ ଭିଡ଼ିଓରେ ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନେ ଚ୍ୟାନେଲ୍ଟାକୁ ଟିକେ ଲାଇକ୍ କରିଦିଅନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତି ଆଜି ତ ଅଧିକ ଭଲ ଲାଗିଥାଏ ତ ଟିକେ ଆପଣଙ୍କର ନିୟରେଷ୍ଟ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେୟାର କରନ୍ତୁ ପ୍ଲିଜ୍ ତ ଦେଖନ୍ତୁ ଦର୍ଶନ୍ତୁ ଏଇ ସିନେମାଟା ନାଁ ସରସ ସିରିଜ ଲିଖୁଛି ମୁଁ ଏବେ ବି ଜାଣିନି କାହିଁକି ନା ସେ ନାଁ ଉପରେ ଏମିତିକା ଗୋଟେ ସ୍କେଚ୍ ଦେଇଛନ୍ତି ମାନେ ସେ ନାଁଟା ଆମ ଅଡିଏନ୍ସ ପାଖରେ ସେ ଦେଖିଛନ୍ତିନି ଯାହା ବି ହଉ କି ନାଇଁ ଅଡିଏନ୍ସ ସିନେମାଟା ଦେଖନ୍ତୁ ମୁଁ ଦୁଇଟା ନାଁ ବାଛି ନେଇଛି ଗୋଟେ ହେଉଛି ବିଦ୍ରାନ ଟୁ ବିଦ୍ରାନ ପାର୍ଟ ୱାନ୍ ଯେଉଁ ଯେଉଁ ସେମାନେ ଥିଲେ ପ୍ରଡ୍ୟୁସର୍ ମାନେ ରିଙ୍କି ଜେନା କୁହ ଯାହା ମାନେ ଥିଲେ ସବୁ କିନ୍ତୁ ଏଠି ଅଛନ୍ତି ତ ଆଇ ଥିଙ୍କ ମୋତେ ଲାଗୁଛି ବିଦ୍ରାନ ଟୁ ହଁ ଆପଣଙ୍କୁ କହିବେ ଯେ ବିଦ୍ରାନ ୱାନ୍ ତ ଡିରେକ୍ଟର ଅଲଗା ଥିଲେ ଦେଖନ୍ତୁ ଏମିତିକା ବହୁତ ଇଣ୍ଡଷ୍ଟ୍ରିର ବହୁତ ସିନେମା ଅଛି ଯେ ଡିରେକ୍ଟର ୱାନ୍ ଟୁ କିନ୍ତୁ ଚେଞ୍ଜ କରି ଦିଆହେଇଛି ତ ବିଦ୍ରାନ ଟୁ ଆଇ ଥିଙ୍କ ମୋର ଲାଗୁଛି ପ୍ରେଡିକ୍ସନ୍ ଯଦି ନ ହେଇଥାଏ ତାହେଲେ ଯଦି ନ ତାହେଲେ ମୁଁ କହିବି ଗଜପତି ଗୋଟେ ସିନେମା ଆସିବାକୁ ଯାଉଥିଲା ଗଜପତି ୟେସ୍ ସେଟା ବି ହେଇପାରେ ଯଦି ନ ହଏ ତା ଡିଫରେଣ୍ଟ କୌଣସି ସିନେମା ହେଇପାରେ ପୁଅ ଆପଣଙ୍କ ତିନିଟିଆ ଅପସନ୍ ଦେନି ବିଦ୍ରାନ ଟୁ ଗଜପତି ଯଦି ନ ହେଇଥାଏ ତାହେଲେ ଲା ମାଷ୍ଟର ଟୁ ହେଇପାରେ ବା କିଛି ନୂଆ ଗୋଟେ ସିନେମା ହେଇପାରେ ଓକେ ତ ବହୁତ ହି ବଢ଼ିଆ ଗୋଟେ କମର୍ସ ସେଠି ଫେରୁଛନ୍ତି ଆଉ ହଁ ରଜଟ ଆସୁଛି 2024ରେ ମାନେ ଜୁନ୍ ଜୁଲାଇରେ ଆସୁଛି ତାମାନେ ବୁଝିପାରୁଛନ୍ତି ବହୁତ ହି ବବାଲ ମଚିବାକୁ ଯାଉଛି ଆଉ ଆକ୍ଟ୍ରେସ୍ ଏମିତି ଠିକ୍ ହେଇନି ବଟ୍ ମୁଁ ଦେଖୁଥିଲି ଗୋଟେ ପିକ୍ଚର୍ ସେଠି କିନ୍ତୁ ବହୁତ ଲୋକମାନେ ଥିଲେ ଛିଡ଼ା ହେଇକି ଓକେ ବହୁତ ଗୋଟେ ଆକ୍ଟ୍ରେସ୍ ବି ଥିଲେ ଆଇ ଥିଙ୍କ ମୁଁ ତା ନାଁ ଜାଣିନି ସେଇ ଆଇ ଥିଙ୍କ ଆକ୍ଟ୍ରେସ୍ ବି ହେଇପାରେ ନ ବି ହେଇପାରନ୍ତି ଯାହା ବି ହଉ ତ ଏଇ ଯେ ପ୍ରଡ଼କ୍ସନ୍ ଥିଲେ ପ୍ରଡ଼କ୍ସନ୍ ହାଉସ୍ ଯେଉଁମାନେ ଥିଲା ସେଠି ମୁଁ ମୁଁ କିନ୍ତୁ କଲ୍ କରିଥିଲି ସେ ପ୍ରଡ଼କ୍ସନ୍ ହାଉସ୍ ମାନଙ୍କୁ କିନ୍ତୁ ସେ ତାମାନେ କଲ୍ କିନ୍ତୁ ରିସିଭ୍ କରିନାହିଁ ମୁଁ କଲ୍ କରିକି ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥାନ୍ତି ଯେ ଏଇ ସିନେମାଟା ନାଁ କ'ଣ ବଟ୍ ତାମାନେ ମୁଁ କଲ୍ଟା ଧରିନାହିଁ ଯାହା ବି ହଉ ମୁଁ ଚେଷ୍ଟା କରିଥିଲି ସିନେମାଟା ନାଁ କ'ଣ ଜାଣିବା ପାଇଁ ଏ ଭିଡ଼ିଓଟା କରିବା ପୂର୍ବରୁ ବଟ୍ ମୁଁ ବହୁତ ଚେଷ୍ଟା ମୋର ସଫଳ ହେଇପାରିନାହିଁ ବଟ୍ ଆପଣଙ୍କୁ ମୁଁ ରିସେଣ୍ଟଲି ଏଇ ଚ୍ୟାନେଲ୍ଟାକୁ ଆପଣ ଫଲୋ କରିବେ ମୁଁ କିନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେମି ଆଉ ଯେବେ ବି ନାଁ ଠିକ୍ ହେବ ଯେ ନାଁଟା ମୁଁ ମାନେ ମୁଁ ବୁଝିପାରିମି ଯେ ଏଇ ସିନେମା ନାଁ ହେଉଛି ଏଇଟାଇ ତ ମୁଁ ଆପଣଙ୍କୁ କିନ୍ତୁ ସେ ଭିଡ଼ିଓଟା ମୁଁ କରିବି ଆପଣଙ୍କୁ ସେୟାର କରିବି ଓକେ ଯାହା ବି ହୋଇଥିଲା ମୋର ଅପିନିଅନ୍ ଆଉ ଆପଣ ଅବଶ୍ୟ କମେଣ୍ଟ କରି କହିବେ ଯେ ବାବୁସାନ ମହାନ୍ତିଙ୍କ ନୂଆ କୌଣସି ଆସିବାକୁ ଯାଉଛି ଆଉ କିଛି କିଛି ଅଡିଏନ୍ସ ମାନେ ମୋତେ କହୁଥିଲେ ଅନ୍ତରିୟାମି ଆସିବ କି ନାହିଁ ଅନ୍ତରିୟାମି ଆସିବ ନଭେମ୍ବର ଏଇ ମାସ ନଭେମ୍ବର ମାସରେ ସିନେମାଟାର ଷ୍ଟାର୍ଟ ସୁଟିଂ ଷ୍ଟାର୍ଟ ହେବ ଆଇ ଥିଙ୍କ ଦଶହରା ରହି ଆପଣମାନେ ଅନ୍ତରିୟାମିକୁ ଦେଖିପାରିବେ ଯାହା ବି ହଉ ଏଇଥିଲା ମୋର ଭିଡ଼ିଓ ଓକେ ଡିସ୍କସନ୍ ଆଜ୍ଞା ଆମର ଫେସବୁକ୍ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି ସେଠି ଆପଣ ମୋତେ ଚେକ୍ଆଉଟ୍ କରିକି ମୋତେ ଫଲୋ କରିପାରନ୍ତି ଲାଭି ଟିକେ ବାଇ ବାଇ।